एडा हेउछि गोटे प्रार्थना गृह किंतु पुलिस को उपस्थित रे कुष्ठ विरक्त लोक माने आनलो नमस्कार प्रेस द लॉर्ड मोलिंगराज आपण देखुछंती एडी ओडिया यूट्यूब चैनल प्रिय भाई भणी माने एही घटनाटी रायगडा डिस्ट्रिक्ट रो आउ काशीपुर ब्लॉक रो सिरीपाई पंचायत रो बलगापाई गाँव में घटी अच्छी घटनाटी एमती घटी आउ डिसेंबर 26 तारीख में ख्रिश्चियन विश्वासी मान विरोध में अणविश्वासी मैंने किसी बाद बिवाद करते कि अशांति करते जारीफल ख्रिश्चियन विश्वासी मैंने पुलिस एफआईआर देते से ही विषय तदारख करने पुलिस तीन तारीख में जनवरी तीन तारीख में गाँव को पहुँची आउ से पुलिस सामने रे चर्च को घर को भांगार कथा आउ आम मैंने शुणुअु आ पुलिस किसी पारा ना प्रथम आपड़ो देखता कथबार्ता करवा गोटे प्रार्थना गृह जनवरी तीन तारीख 2023 घटना किसी विश्वासी मैंने ये बस दुर्गा उपासना करते से समय गाँव भाई मैंने पुणी पाखापाखी लोक मैंने आज विरोध कले दुर्गा उपासना करना कहले आ पुलिस भी से दिन आसी जेहेतु आगे से विषय लोक मानना करुले तेणु से पुलिस को रिपोर्ट करते पुलिस आसी कि पुलिस को उपस्थित खिष्ट विरोधी लोक मैंने भांगे चारिपटे भांगीदे भितर सब कि भंगारुजा कले पुलिस उपस्थित था कि ख्रीट भाई मानक कि सुरक्षा देना कि उपासना स्थल को से सुरक्षा देना दुखर विषय प्रभु एक इंटेरियर जगह मुझे एटिक आसी के पहाड़ मुझे अतिक्रम करके आसी रास्ता घाट भी भल ना ये तथापि आम आस मोर अनुरोध प्रत्येक ख्रीट विश्वास मानी आम यही जो पर अल्प पर छत पर अच्छा से पर गुड़ाक आम प्रार्थना करवा प्रार्थन से तोड़ी फरिया
ଯେମିତି ପ୍ରଭୁଙ୍କ ଠାରେ ଦୃଢ଼ ସେମାନେ ରହିପାରିବେ। ଆଉ ଆମେ ଖ୍ରୀଷ୍ଟ ସମ୍ପ୍ରଦାୟ ମଧ୍ୟ ଏଥିପାଇଁ ଆମେ ପ୍ରଶାସନଠାରେ ଆମେ ଦାବି କରିବାକୁ ପଡ଼ିବ, ଯେହେତୁ ଧର୍ମ ସ୍ୱାଧୀନତା ଆମର ଅଛି, କେହି ଆମ ଧର୍ମରେ ବିଶ୍ୱାସରେ ହସ୍ତକ୍ଷେପ କରିବା ଆଇନ ବିରୁଦ୍ଧ, ସମ୍ବିଧାନ ବିରୁଦ୍ଧ, ତେଣୁ ଆମେ ଆଇନ ସହିତ ମଧ୍ୟ ତା'ର ଲଢ଼ିବାକୁ ହେବ। ଏଇ ତାଡ଼ନପ୍ରାପ୍ତ ପରିବାରକୁ ଆମ ଦେଶର ନ୍ୟାୟ ଅନୁସାରେ, ସେମାନଙ୍କର ବିଚାର ଅନୁସାରେ ସେମାନଙ୍କୁ ନ୍ୟାୟ ଦେବାକୁ ପଡ଼ିବ। ମୁଁ ଅନୁରୋଧ କରୁଛି ଆମେ ସମସ୍ତେ ସେମାନଙ୍କ ପାଇଁ ପ୍ରାର୍ଥନା କରିବା ଏବଂ ସେମାନଙ୍କ ସହିତ ଆମେ ସମସ୍ତେ ଠିଆ ହେବା ଏବଂ ନ୍ୟାୟ ଭାବରେ ମଧ୍ୟ ସେମାନଙ୍କ ପାଇଁ ଆମେ ଲଢ଼ିବା। ଧନ୍ୟବାଦ। ତିନି ତାରିଖ ଖାଲି ଥିଲା ବୋଧେ ନାଇଁ କି ମଙ୍ଗଳବାର, ମଙ୍ଗଳବାର ଦିନ ଏକ ତାରିଖ ବଡ ଦିନ ଥିଲା। ଦେଖନ୍ତୁ, ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ, ଯେଉଁ ଲୋକମାନେ ଚର୍ଚ୍ଚ ଘର ଭାଙ୍ଗିଛନ୍ତି ସେମାନେ ହିଁ ଚର୍ଚ୍ଚ ଘରକୁ ବନେଇବେ, ଏମିତି ସମୟ ଆସୁଅଛି। ଏହା ମୁଁ କାହିଁକି କହୁଅଛି, କାହିଁକିନା ଅନେକ ଜାଗାରେ ଖ୍ରୀଷ୍ଟିଆନ ବିରୋଧୀମାନେ ଖ୍ରୀଷ୍ଟିଆନ ଲୋକମାନଙ୍କର ଚର୍ଚ୍ଚ ଘର ଭାଙ୍ଗନ୍ତି ଆଉ ସେମାନେ ହିଁ ତିଆରି କରନ୍ତି, ଆଉ ସେମିତି ସମୟ ଆସିଥାଏ। ଚର୍ଚ୍ଚ ଘର ଭାଙ୍ଗିଦେବା ଯେ ଖ୍ରୀଷ୍ଟିଆନ ବିଶ୍ୱାସୀକୁ ମୂଳରୁ ନିପାତ କରିବା ତାହା ନୁହେଁ। ଚର୍ଚ୍ଚ ଘର ଭାଙ୍ଗିବା ଦ୍ୱାରା ଆହୁରି ଚର୍ଚ୍ଚ ଘର ବଢ଼ିବ, ଏହା ଆମମାନେ ଜାଣିଅଛୁ। ଜଣେ ଖ୍ରୀଷ୍ଟିଆନ ଲୋକକୁ ମାରିଦେଲେ ସେ ଅନେକ ଲୋକ ଖ୍ରୀଷ୍ଟିଆନ ଜନ୍ମ ହେବେ, ଏହା ମଧ୍ୟ ଆମମାନେ ଜାଣିଅଛୁ, ଅନେକ ଉଦାହରଣ ରହିଅଛି। ସେହି ମଧ୍ୟରୁ କନ୍ଧମାଳ ଜିଲ୍ଲାରେ ଯେତେବେଳେ ଦଙ୍ଗା ହେଲା 2008, ଆଜି ଯାଇକି ଆପଣମାନେ କନ୍ଧମାଳ ଜିଲ୍ଲାକୁ ଯାଇକି ପରୀକ୍ଷା କରିକି ଦେଖନ୍ତୁ, ତାରୁ ଡବଲ ଡବଲ ଚର୍ଚ୍ଚ ଘର ବନିଲା, ଡବଲ ଡବଲ ଲୋକମାନେ ଖ୍ରୀଷ୍ଟିଆନ ହୋଇଗଲେ। ତେବେ କୌଣସି ପ୍ରକାରେ ଜଣେ ଖ୍ରୀଷ୍ଟିଆନ ଲୋକକୁ ମାରିଦେଲେ କି ପାଷ୍ଟରକୁ ମାରିଦେଲେ କି ଚର୍ଚ୍ଚ ଘର ଭାଙ୍ଗିଦେଲେ ଯେ ଖ୍ରୀଷ୍ଟିଆନ ବିଶ୍ୱାସ ଭାଙ୍ଗିଯିବ, ଏହି ବିଶ୍ୱାସ ମନରୁ ଦୂରେଇବା ଦରକାର। ଆଉ ଆମର ସମ୍ବିଧାନ ମଧ୍ୟ ଆମମାନଙ୍କୁ ଅଧିକାର ଦେଇଥାଏ ଯେ ଆମେ ଯେକୌଣସି ଧର୍ମକୁ ମଧ୍ୟ ବିଶ୍ୱାସ କରିପାରିବା, ଯେକୌଣସି ଧର୍ମକୁ ମଧ୍ୟ ପାଳନ କରିପାରିବା। ସେଥିରେ ବିରୋଧ କରିବା ଲୋକ ପ୍ରକୃତରେ ଏହି ଦେଶର ସମ୍ବିଧାନର ବିରୋଧୀ ଅଟେ। ତେବେ ଏହି ଯେଉଁ ଆଦିବାସୀ ଲୋକମାନେ ଚର୍ଚ୍ଚ ଘରକୁ ଭାଙ୍ଗିଛନ୍ତି, ସେମାନେ ଜାଣିନାହାନ୍ତି ପ୍ରକୃତରେ ଆଉ ସମ୍ବିଧାନ କ'ଣ କହିଥାଏ, ଆଉ ପ୍ରକୃତରେ ଆମ ଦେଶର ଆଉ ନିୟମ କାନୁନ କ'ଣ ରହିଅଛି, ସେମାନଙ୍କୁ ପଦେ କହିବା ପାଇଁ ଚାହିଁବି। ଦେଖନ୍ତୁ, ଆପଣମାନେ ଆଦିବାସୀ ଲୋକମାନେ ଆଉ ଯେକୌଣସି ଲୋକର ଗୋଟିଏ କଥାରେ ପଡ଼ି ଚର୍ଚ୍ଚ ଘର ଭାଙ୍ଗୁଛନ୍ତି, ନିଜ ଲୋକମାନଙ୍କୁ ହିଁ ବିରୋଧ କରୁଛନ୍ତି, ଯାହାକି ସମ୍ପୂର୍ଣ୍ଣ ବିରୋଧ ଅଟେ। ଦେଖନ୍ତୁ, ଖ୍ରୀଷ୍ଟିଆନ ମିଶନାରୀମାନେ ଯଦି ଭାରତକୁ ଆସିନଥାନ୍ତେ, ତାହେଲେ ଆପଣମାନେ ଯେଉଁ କଥାବାର୍ତ୍ତା କରୁଛନ୍ତି, ଯେଉଁ ବାଟର ଘାଟରେ ଚାଲିପାରୁଛନ୍ତି, ସେହି ଚାଲିପାରିବାଟା ମଧ୍ୟ ଅସମ୍ଭବ ହୋଇଥାନ୍ତା। ପୂର୍ବ ଦିନମାନଙ୍କରେ, ପୂର୍ବ ଆଉ ବର୍ଷମାନଙ୍କରେ ଆପଣମାନେ ଆପଣମାନଙ୍କର ପୂର୍ବଜମାନେ ଆଗପଟେ ମାଠିଆ ବାନ୍ଧୁଥିଲେ, ପଛପଟେ ଝାଡ଼ୁ ବାନ୍ଧୁଥିଲେ, କାରଣ ସେମାନେ ଯେ ଛେପ ପକେଇବେ ରାଜରାସ୍ତାରେ ନ ପଡ଼ିବା ଦରକାର, କାରଣ ସେମାନଙ୍କର ପାଦ ଚିହ୍ନ ରାଜରାସ୍ତାରେ ନ ରହିବା ଦରକାର, କାରଣ ସେମାନେ ଶୂଦ୍ର ଥିଲେ। ଆଉ ଆପଣମାନେ ସେହି ଗୋଷ୍ଠୀରୁ ଆସିଅଛନ୍ତି, ସେହି ଆଉ ନିୟମ କାନୁନକୁ, ସେହି ଆଉ ଯେଉଁ ଜାତିବାଦକୁ ହଟେଇବା ପାଇଁ ବାବା ସାହେବ ଆମ୍ବେଦକର ଆଉ ଚେଷ୍ଟା କଲେ, ସେହି ବାବା ସାହେବ ଆମ୍ବେଦକରକୁ ଶିକ୍ଷା ଆଉ ଉଚ୍ଚ ଶିକ୍ଷା ଦେବା ପାଇଁ ଖ୍ରୀଷ୍ଟିଆନ ମିଶନାରୀମାନେ ସାହାଯ୍ୟ କଲେ ଏବଂ ବିଦେଶରେ ଯାଇ ସେ ଶିକ୍ଷା ଗ୍ରହଣ କରି ଭାରତକୁ ଆସି ଭାରତର ସମସ୍ତଙ୍କୁ ସମାନ ହେବାର ଅଧିକାର ଦେଲେ, ସମ୍ବିଧାନ ବନେଇଲେ। ତେବେ ଆପଣମାନେ ଯେକୌଣସି ଲୋକର କଥାରେ ପଡ଼ି ବିରୋଧ କରୁଛନ୍ତି, ଥରେ ଚିନ୍ତା କରି ଦେଖନ୍ତୁ, ଆପଣମାନଙ୍କର ପୂର୍ବଜମାନେ କେମିତି ଥିଲେ, ଆପଣମାନେ କେମିତି ଅଛନ୍ତି। ଖ୍ରୀଷ୍ଟିଆନ ଲୋକମାନେ କେବେ ମଧ୍ୟ ଖରାପ ହେବା ପାଇଁ, ମଦ ପିଇବା ପାଇଁ, ସିଗାରେଟ୍ ପିଇବା ପାଇଁ, ଦ୍ୱିତୀୟ ବିବାହ କରିବା ପାଇଁ, ବ୍ୟଭିଚାର କରିବା ପାଇଁ, ମାରପିଟ୍ କରିବା ପାଇଁ ଶିକ୍ଷା ଦିଅନ୍ତି ନାହିଁ। ଖ୍ରୀଷ୍ଟିଆନ ଲୋକମାନେ ଆପଣମାନଙ୍କର ଭଲ ଶିକ୍ଷା ଦିଅନ୍ତି। ତେବେ ଆପଣମାନେ ସେମାନଙ୍କୁ ବିରୋଧ କରି ଯେଉଁ ପ୍ରକାର କଥା ଚିନ୍ତା କରୁଛନ୍ତି, ଯେଉଁ ପ୍ରକାର ଆଶା କରୁଛନ୍ତି ଯେ ନାହିଁ ଆମେ ଭଲ କାମ କଲୁ, ତାହା ସମ୍ପୂର୍ଣ୍ଣ ଭୁଲ ଅଟେ, ତାହା ଭାରତର ସମ୍ବିଧାନ ଅନୁସାରେ ମଧ୍ୟ ଭୁଲ ଅଟେ, ଏବଂ ସାମାଜିକ ଆପଣଙ୍କର ନିଜର ବ୍ୟକ୍ତିଗତ ଆଉ ପରିଚୟକୁ ମଧ୍ୟ ଖରାପ କରିଥାଏ। ଦେଖନ୍ତୁ, ଆପଣମାନଙ୍କୁ ଅନେକ ନେତାମାନେ ବେହକେଇକିରି ଫୁସଲେଇକି ଏହି କାମ କରିବା ପାଇଁ କହିବେ,
କିନ୍ତୁ ଯେତେବେଳେ ଆପଣମାନେ ଗୋଟେ ଦଙ୍ଗା କରୁଛନ୍ତି, ଜଣଙ୍କର ଘର ଭାଙ୍ଗୁଛନ୍ତି, ଜଣଙ୍କୁ ମାରୁଛନ୍ତି, ଆପଣମାନେ ହିଁ ଜେଲ୍ ଯିବେ, ସେଇ ନେତାମାନେ ଯିବେ ନାହିଁ, ସେମାନେ ଚୁପଚାପ ରହିବେ। ଏହି ପ୍ରକାର ଘଟଣା ମଧ୍ୟ ଅନେକ ଜାଗାରେ ଘଟିଅଛି। ତେବେ ପ୍ରିୟର ଭାଇ ଓ ଭଉଣୀମାନେ, ଏହି ପ୍ରକାର ବିଶୃଙ୍ଖଳା, ଏହି ପ୍ରକାର ଆଉ ଚର୍ଚ୍ଚ ଭାଙ୍ଗିବା, ମନ୍ଦିର ଭାଙ୍ଗିବା ବିଷୟଗୁଡ଼ିକ ବନ୍ଦ କରନ୍ତୁ। ଆମ ଦେଶରେ ଶୃଙ୍ଖଳା ଆଉ ଶାନ୍ତିକୁ ବଜାୟ ରଖିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଆହୁରି ଗୋଟେ ଦୁଃଖର ବିଷୟ ଏହା ଯେ ଏହି କଥାକୁ ମିଡ଼ିଆରେ ଅଣାଯିବ ନାହିଁ, ମିଡ଼ିଆବାଲାମାନେ ଏହି କଥାକୁ କେବେ ଦେଖେଇବେ ନାହିଁ, କାରଣ ଏହି ବିଷୟ ତାଙ୍କର ପ୍ରପଗେଣ୍ଡା ନୁହେଁ। ଯଦି ବା ଦେଖେଇବେ ତାହେଲେ ଏମିତି ଦେଖେଇବେ, ଦେଖ ଧର୍ମ ପରିବର୍ତ୍ତନ କରୁଥିବା ହେତୁ ଗାଁ ଲୋକମାନେ ଚର୍ଚ୍ଚଘର ଭାଙ୍ଗିଦେଲେ, ସେମାନେ ଗୋଟିଏ ଅଲଗା ପ୍ରକାର ଦେଖେଇବେ, ଯାହାକି ବହୁତ ଦୁଃଖର ବିଷୟ। ଆଉ ମିଡ଼ିଆବାଲାମାନଙ୍କ ଦ୍ୱାରା ଏହି ବିଷୟଗୁଡ଼ିକ ସରକାର ପାଖକୁ ପହଞ୍ଚିବା ଦରକାର, ଆଉ ଲୋକମାନେ ଜାଣିବା ଦରକାର। କିନ୍ତୁ ଏହି ବିଷୟକୁ ବନ୍ଦ କରି ଦେଖ କେଉଁଠି କିଏ କାହା ସ୍ତ୍ରୀକୁ ଆଉ କ'ଣ କଲା, କେଉଁ ସ୍ତ୍ରୀ କାହାକୁ ଧରି ପଳାଇଲା, ଆଉ କ'ଣ ହେଲା, ସେଗୁଡ଼ିକ ଦେଖାଇବେ। ଆଉ ବିଶେଷ କରି ଆଉ BP କୁଇନ୍ମାନଙ୍କୁ ଦେଖାଇବେ, ଆଉ ବ୍ଲୁ ପିକ୍ଚର ବନେଇବା ପାଇଁ ଚେଷ୍ଟା କରୁଥିବା ଲୋକମାନଙ୍କୁ ଦେଖାଇବେ, ସେକ୍ସୁଆଲ କଣ୍ଟେଣ୍ଟ ଦେଖାଇବେ, କିନ୍ତୁ ଏମିତି ଗୁଡ଼ିକ କଦାପି ଦେଖାଇବେ ନାହିଁ। ଏବେ ଅନେକ ଲୋକ କହିବେ ସେମାନେ ଜାଣିନଥିବା ପାଇଁ ଦେଖାଉନାହାନ୍ତି, ମିଡ଼ିଆବାଲାମାନେ ଜାଣିଥାନ୍ତି, ସେମାନଙ୍କୁ ଖୋଜିଥାନ୍ତି, ସେମାନଙ୍କୁ କେହି ଜଣାଇବା ଆବଶ୍ୟକ ନାହିଁ, ସେମାନେ ଖୋଜିଥାନ୍ତି। ସେମାନେ ଜାଣିଲେ ମଧ୍ୟ ଏହି ବିଷୟକୁ ଦେଖାଇନଥାନ୍ତି। ଖାଲି ଏହି କଥା ନୁହେଁ, ଶିକପାଇରେ ଏମିତି ଘଟଣା ଘଟିଛି, କନ୍ଧମାଳ ଜିଲ୍ଲାରେ ଘଟିଛି, ଅନେକ ଜାଗାରେ ଘଟିଛି, ଆଉ ରାୟଗଡ଼ାରେ ତ ବିଶେଷ କରି ସବୁବେଳେ ଘଟିଥାଏ, କୋରାପୁଟରେ ଘଟିଅଛି। ଗୋଟିଏ ବି ବିଷୟକୁ ମିଡ଼ିଆବାଲାମାନେ ଆଣି ସେହି କଥାକୁ ଗୋଟିଏ ଭଲ ବିଷୟ ବୋଲି, ଗୋଟିଏ ଦୁଃଖର କଥା ବୋଲି ପ୍ରକାଶ କରିନାହାନ୍ତି, ବରଂ ସେମାନେ ତାକୁ ଅଲଗା ପ୍ରକାର ଭାବରେ ଦେଖାଇଛନ୍ତି, ଯାହାକି ବହୁତ ଦୁଃଖର ବିଷୟ ଅଟେ। ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ମଣିଷ ଅଟନ୍ତି, ଭାରତର ନାଗରିକ ଅଟନ୍ତି। ଖ୍ରୀଷ୍ଟିଆନ ଲୋକମାନେ ଭାରତ ପାଇଁ ବହୁତ ପରିଶ୍ରମ କରନ୍ତି, ଦିନ ରାତି ପରିଶ୍ରମ କରନ୍ତି, ମେଡ଼ିକାଲ ସ୍କୁଲ କଲେଜ, ଆଉ ସେହି ସ୍କୁଲ କଲେଜରେ ପଢ଼ି ଆସି ଆଜି ଖ୍ରୀଷ୍ଟ ବିରୋଧୀ ମନୋଭାବକୁ ବଢ଼ାବା ଦେଉଛନ୍ତି, ବଢ଼ାଉଛନ୍ତି, ଯାହାକି ବହୁତ ଦୁଃଖର ବିଷୟ ଅଟେ। ଭାଇମାନେ ଏହି ଭିଡ଼ିଓକୁ ବହୁତ ସେୟାର କରନ୍ତୁ, ଯାହାର ଫଳରେ ଲୋକମାନେ ଜାଣିପାରିବେ।